जय जगन्नाथ सांगमाने समस्ते केमिति अछन्ते आशा करछु समस्ते भल थिबे आमे भी तो समस्ते भल अछु तो चलंत वीडियो टिबो आमे स्टार्ट करबा आ को वीडियो टा मु कहि देछि मु आपन मानकु लक्कीर जन्मदिन रे वीडियो टा को अधारे रखि देथिलि माने तार किछि बुल्ला बुली थिला से दिन तो रखि देथिलि तो जखन मु एठु गुपचुप वीडियो टु बथे बन्द कर देथिलि वीडियो टा तो गुपचुप ठेला देखले लक्की आ ता पापा को बहुत भल लागे खाया पे आ तो मु भी एबे टिके टिके खाए तांगन सांगरे तो चलो ठेरो टिके गुपचुप खिया सर देतला तापर आमे बाहर थिलो मीठा दुकान को मीठा रो किछि थिला ऑर्डर माने लक्की पई लक्की रो तारो क्लासरूम रे आ तांगर स्टाफ स्कूल पिलान को बांटे पई टीचर को बांटे पई किछि मीठा नेबार थिला तो सेठु मीठा आमे किन नैथिलु आ आमे किछि मीठा भी खाइथिलु रसमलाई दिटा मगेथिलु आ मिसि समस्ते खाइ नैथिलु लक्की पापा सिंगडा तरकारी खाइ नले आ आमे रसमलाई मु दिटा मागी देली लक्की गोटे खाइबा मु गोटे खाइबी किंतु से मनोणा कला खाइलानी टिके खाइ देला आ तापर ताकू भल लागलानी से मना गला तो आमे खाइ नले ताकू तो मीठा ए बळे आबरे आ टिके टिके खाइनु खरा दिन त मीठा सते भी भलो लागे नै किंतु चलो टिके आ मगे सते भी टिके टिके खाइ नैथिलु त लकी कि जमारु ए सब पसंद नथिला मीठाटा से बेसी रु पसंद करे नै खाली खट्टा आ चटपटा खाइबा जति कि ताकू बहुत पसंद लागे आ मीठाटा एते भलो लागे नै किंतु मु कहितलि बोले से मगेथिलु आ टिके खाइथिलु त एठु तापर आमे किछि मीठा किणा किणी कलु तापर आसिकि आमे पहुँचि जाइछु ବରହମପୁର ଗୋଟେ ଗାର୍ଡ଼େନରେ ଆଉ ସେଇଟା ବି ଲକିର ଜିଦିରେ ଆମେ ପହଞ୍ଚାଇଥିଲୁ କାହିଁକିନା ସିଏ ହଷ୍ଟେଲ ଆସିଲା ପରେ ଏଇଠିକି ଗୋଟେ ଥର ବୁଲିବା ପାଇଁ ଆସିଥିଲା ଆଉ ତାକୁ ସେ ଗାର୍ଡ଼େନଟା ଭଲ ଲାଗିଥିଲା ଆଉ ତ ସେ ମୋତେ କହିଲା ଯେ ପାଖରେ ଆମର ହଷ୍ଟେଲ ପାଖାପାଖି ଗୋଟେରୁ ଦେଢ଼ କିଲୋମିଟର ପାଖାପାଖି ଆଉ ତ ଚାଲ ସେଇଠିକି ଆମେ ବୁଲିବା ପାଇଁ ଯିବା ତ ଗୋପାଳପୁର ବୁଲିବାର ପ୍ଲାନିଂ ଥିଲା କିନ୍ତୁ ସନ୍ଧ୍ୟା ଯେହେତୁ ହେଇଗଲାଣି ଆମକୁ ପୁଣି ଘରକୁ ରିଟର୍ନ କରିବାକୁ ପଡ଼ିବ ସେଥିପାଇଁ ସେଇଟାକୁ ଆମେ ଆଭଏଡ଼ କରିଥିଲୁ ମନା କରିଦେଇଥିଲୁ ସେଠିକି ଯିବା ପାଇଁ ତ ତା ମନ ରଖିବା ପାଇଁ ଏଇଠିକି ଗୋଟେ ପାର୍କ ଆମେ ଆସିଥିଲୁ ବୁଲିବା ପାଇଁ ରକ୍ ଗାର୍ଡ଼େନ କିନ୍ତୁ ବହୁତ ଭଲ ଜାଗା ଭଲ ହେଲା ତା କଥାରେ ହଉ ପଛେ କିନ୍ତୁ ବହୁତ ଦିନ ହେଲା ଆମେ ବାହାରକୁ କୁଆଡ଼େ ବୁଲାବୁଲି ବି କରିବାକୁ ଯାଇନୁ ଆଉ ବ୍ୟସ୍ତତା ଭିତରେ କାମ ଭିତରେ ଆଉ ଯାଇ ହୁଏନି କୁଆଡ଼େ ତ ତା କଥାରେ ଆସିଥିଲୁ ଟିକେ ବୁଲାବୁଲି କରିବାକୁ ବହୁତ ବଢ଼ିଆ ଲାଗେ ଯେଉଁମାନେ ପାଖାପାଖି ଏରିଆରେ ଅଛନ୍ତି ତ ଜାଣିଥିବେ ଆଉ ବୁଲି ଆସିଥିବେ ମୁଁ ଦୁର୍ଭାଗ୍ୟବଶତଃ ମୁଁ ତ କେବେ ଆସିନଥିଲି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଭଲ ଲାଗୁଛି ପାହାଡ଼ଟାକୁ ବୋଧେ କଟିଂ କରାଇକିରି ଏଇଭଳିଆ ଭାବରେ କିଛି ଆୟୋଜନ ହେଇଛି ଆଉ ଭଲ ଲାଗୁଛି ପୁରା ଶାନ୍ତ ପରିବେଶ ଆଉ ସନ୍ଧ୍ୟାରେ କିଛି ସମୟ ବିତେଇବା ପାଇଁ ଯଦି କିଛି ଜାଗା ଖୋଜୁଥିବେ କି ବସିବା ପାଇଁ ହେଲେ ଏଇଟା ଗୋଟେ ବହୁତ ବଢ଼ିଆ ଜାଗାଟେ ମୁଁ ଯାହା ଅନୁଭବ କଲି ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଆପଣମାନେ ବି ଟିକିଏ ବୁଲିକି ଦେଖିଦେବେ କେମିତି କ'ଣ ହେଇଛି ଜାଗାଟା ମୋତେ କହିବେ ଆଉ ମୋତେ ତ ଭଲ ଲାଗିଲା କିନ୍ତୁ ଆମେ ଯଦି ବେଶୀ ସମୟ ନଥିଲା ଯେ ସେଠି ଆମେ କିଛି ସମୟ ବିତେଇବୁ ଯାହା ଅଳ୍ପ ସ୍ୱଳ୍ପ ଟାଇମ୍ ଭିତରେ ଆମେ ତାକୁ ଟିକିଏ ବୁଲାବୁଲି କରିଦେଇଛୁ ଆଉ ଆପଣମାନଙ୍କୁ ପାର୍କଟି କେମିତି ଲାଗିବ ନିହାତି ଭାବରେ କହିବେ ଦେଖିବେ ନିହାତି ଭାବରେ ପୁରା ଲାଷ୍ଟ ବନ୍ଦେ ତ ଏଇଟା ବରହମପୁରର ରକ୍ ଗାର୍ଡ଼େନ ଆଉ ବରହମପୁରରେ ଯେଉଁମାନେ ତ ଅଛନ୍ତି ମୋର କେତେ ଫ୍ରେଣ୍ଡସ୍ ଅଛନ୍ତି ସେମାନେ ତ ଜାଣିଥିବେ ଆଉ ଆମ ଏରିଆ ପାଖାପାଖି ଯେଉଁମାନେ ଅଛନ୍ତି ଯଦି ଯାଇନାହାନ୍ତି ନିଶ୍ଚୟ ଥରେ ଯାଆନ୍ତୁ ଦେଖିକି ଆସିବେ ବହୁତ ବଢ଼ିଆ ଜାଗା ମୁଁ ଆଉ ଥରେ କେତେବେଳେ ସମୟ ମିଳିଲେ ନିହାତି ଭାବରେ ଯିବି ଭଲରେ ସେଠି କିଛି ସମୟ ବିତେଇବା ପାଇଁ ବହୁତ ବଢ଼ିଆ ଲାଗେ ଆପଣମାନେ ବି ଦେଖିବେ ଆଉ ମୋତେ କହିବେ କମେଣ୍ଟରେ କେମିତି କ'ଣ ଲାଗିଲା ତ ସାଙ୍ଗମାନେ ଆସନ୍ତୁ ଯିବା ବୁଲିବାକୁ ଦେଖନ୍ତୁ ଏଇଠି ଗୋଟେ ବାଘର ପେଣ୍ଟିଂ ମୁଁ ଦେଖିଲି ମାନେ ସେଠି ଡ୍ରଇଂ ହେଇଛି ସତେ ଯେମିତି ଆକ୍ଚୁଆଲି ଗୋଟେ ବାଘ ହେଇନି ବାହାରିଲା ଭଳିଆ ଲାଗୁଛି ବାଘ ରହିଛି ଜିରାଫ ରହିଛି ଏମିତି ବହୁତ ଗୁଡ଼ିଏ ଚିତ୍ର ହେଇଛି ତ ଆକୁ ଦେଖିଲା ବେଳେ ମୋର ଗୋଟେ କଥା ମନେ ପଡ଼ୁଥିଲା ଗୋଟେ କାହାଣୀ ମୁଁ ପିଲାଦିନେ ଶୁଣିଥିଲି ଯେ ଗୋଟେ ବାଘ ମାନେ ଗୋଟେ ଯେଉଁ ରାଜାଙ୍କୁ ସିଏ ଗୋଟେ ବାଘ ଖାଇବାର ମାନେ ତା ଜାତକରେ ଥିଲା ଯେ ରାଜାଙ୍କୁ ବାଘ ଖାଇବ ଆଉ କିନ୍ତୁ ସିଏ ଏଇନା ନଦୀ ସମୁଦ୍ର ଭିତରେ ଯାଇକିରି ନଦୀ ଭିତରେ ଯାଇକିରି ଘର କରିକି ଥିଲେ ଯେ ବାଘ ତାକୁ ଖାଇବନି କିନ୍ତୁ ସେଇଠି ନା ବାଘର ଗୋଟେ ଚିତ୍ର ହେଇଥିଲା ବାଘର ଗୋଟେ ଚିତ୍ର ଥିଲା ଆଉ ଯେଉଁଥିରେ କି ଆଖି ଫୁଟେଇ ଦେଲା ପରେ ସେ ଗୋଟେ ସତେ ବାଘ ହୋଇଯାଇଥିଲା ତ ଏଇ କଥାଟା ମୋତେ ଭାରି ହସ ଲାଗିଥିଲା ଦେଖିକିନା ସେ ବାଘଟିକୁ ସତେ ଯେମିତି ଗୋଟେ ବାଘ ବାହାରିକିରି ଆସିଛି ତ ମନେ ପଡ଼ିଲା ମୋର ପିଲାଦିନର କିଛି କଥା ତ ମୁଁ ଆପଣମାନଙ୍କୁ କହିଦେଲି ବହୁତ ଅଜବ ଅଜବ କାହାଣୀ ଆମେ ପିଲାଦିନେ ଶୁଣୁ କାଳ୍ପନିକ କାହାଣୀ ତ ଯେଉଁଟା ମନକୁ ଆସିଲା ମାନେ କଳ୍ପନା କରିକିରି ବୋଧେ କିଛି ଗପ ସେତେବେଳେ ପିଲାମାନଙ୍କୁ କୁହା ହେଉଥିଲା ତ ଏଇଭଳିଆ ଗୋଟେ ଗପ ମୁଁ ବି ଶୁଣିଥିଲି ତ ଆପଣମାନଙ୍କୁ ବି କହିଦେଲି ତ ସାଙ୍ଗମାନେ ଏଇଠି ଗୋଟେ ଲାଇଟ୍ ହାଉସ୍ ମୁଁ ଆପଣମାନଙ୍କୁ ଦେଖେଇଲି
ଆ ପୂର୍ବରୁ ଦେଖିଥିବି, ସେଇଠି କିନ୍ତୁ ବଢ଼ିଆ ଭଲ ଲାଗୁଥିଲା, କିନ୍ତୁ ତା'ର ଟିକେଟ୍ ଗୋଟେ 40 ଟଙ୍କା ଥିଲା। ଆଉ ଆମେ ଯାଇଥାନ୍ତୁ କିନ୍ତୁ ସମୟ ନାହିଁ, ସେଇଠିକି ଯାଉଛୁ ମାନେ ଆଉ କିଛି ସମୟ ହୋଇଯିବ, ଆଉ ଆମେ ବାହାରିବା ପାଇଁ ଲେଟ୍ ହେବ, ସେଥିପାଇଁ ଆମେ ଯାଇନଥିଲୁ। କିନ୍ତୁ ବହୁତ ବଢ଼ିଆ ଜାଗାଟେ, ଆଉ ମିସ୍ କରିଦେଲୁ, ଆଉ ଥରେ କେବେ ଆସିଲେ ଆମେ ଯିବା। ଆଉ ଯଦି ଆପଣମାନେ ଆସିବେ କେବେ ତ ଯିବେ ସେଇ ଜାଗାଟାକୁ ବି ବୁଲିକିରି ଆସିବେ, ସେ ଉପରେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ବାହାରୁ ସେ ବଢ଼ିଆ ଲାଗୁଛି, ବଢ଼ିଆ ଦେଖାହେଉଥିଲା। ଆଉ ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ, ଛୋଟ ପାର୍କରେ ମାନେ ସାଇଡ଼୍ରେ ଗୋଟେ ହେଇଥିଲା, ଚିଲଡ୍ରେନ୍ ପାର୍କ ଥିଲା, ପିଲାମାନଙ୍କର ଖେଳ ପାଇଁ ସବୁ ଦୋଳି ଫୋଳି ସବୁ ଲାଗିଥିଲା, ଆଉ ବହୁତ ବଢ଼ିଆ ଲାଗୁଥିଲା। ଲାଇଟ୍ ଗୁଡ଼ା ବି ବହୁତ ମାନେ ସନ୍ଧ୍ୟା ହୋଇଗଲେ ଲାଇଟ୍ ଗୁଡ଼ା ସବୁ ଲାଗେ, ୱାଟର୍ ଡ୍ୟାନ୍ସ ବି ସେଠି ଅଛି, ଆଉ ଭଲ ଲାଗିଲା ଜାଗାଟି। ଆପଣମାନେ ବି ଥରେ ଆସନ୍ତୁ, ଯଦି ପାଖାପାଖି ଏରିଆରେ କେଉଁଠି ଅଛନ୍ତି ଆସନ୍ତୁ, ଜାଗାଟିକୁ ଦେଖିବେ, ଆଉ ବହୁତ ଭଲ ଲାଗେ। ତା'ପରେ ଆମେ ଯାଇକିରି ସେ ଲାଇଟ୍ ସବୁ ମାନେ ସେଠି ତ ଆଶା ଉଛ ନଥିଲା, କିନ୍ତୁ ଯେହେତୁ ଲେଟ୍ ହେଲାଣି ଆଉ ତ ସେଠି ରହି ହେବନି, ତ ସେଇଠୁ ଆମେ ବାହାରିଲୁ। ଦେଖନ୍ତୁ ଏଇଟା ମୁଁ କହିଲି ନା ଚିଲଡ୍ରେନ୍ ପାର୍କଟା, ଏଇଟା ହେଉଛି ଚିଲଡ୍ରେନ୍ ପାର୍କଟା, ଆଉ ଏଇଟା ହେଉଛି ୱାଟର୍ ଡ୍ୟାନ୍ସଟା। ଏଭଳିଆ କିଛି କିଛି ଜାଗା ଯେଉଁଠି ଅଛି, ଆଉ ଯଦି ପାଖ ଏରିଆରେ ହେଇଥିବ କିଛି ସମୟ ଯଦି ସେଇଠି ବିତେଇବେ ତ ଜାଗାଟି ବହୁତ ଭଲ ଲାଗିବ। ଆମେ କିନ୍ତୁ ଜଲ୍ଦିରେ ଥିଲୁ, ଆଉ ଜଲ୍ଦି ଜଲ୍ଦି ଆମକୁ ଆସିବା ପାଇଁ ପଡ଼ିଲା, ବାହାରିବା ପାଇଁ ପଡ଼ିଲା, ତ ସେଇଠୁ ସେଥିପାଇଁ ଆମେ ଆଉ ସେଇଠିକି ଯାଇନୁ। ତ ଏଇସବୁ କିଛି କିଛି ଜିନିଷ ଆମେ ଦେଖିଲୁ, ଆଉ ତା'ପରେ ଆସିଲୁ ଭାରି ସେଇଠୁ ରିଟର୍ନ ଆମେ କରିବା ପାଇଁ ସେଇଠୁ ବାହାରିଲୁ। ବାହାରିଲେ ଆସିକି ବୋଧେ 6:30 କି ତା'ଠୁ ବେଶୀ ସମୟ ହେଲାଣି, ତ ସେଇଠୁ ତାକୁ ଲକି ପୁଣି ଆମେ ହଷ୍ଟେଲରେ ଛାଡ଼ିବୁ, ସେଇଠୁ ପୁଣି ଯାଇକି ଆସିବାକୁ ପଡ଼ିବ। ତ ଲକି ତା'ପରେ କିଛି ଫୁଡ଼୍ ପ୍ଲାଜାକୁ ଯାଇଥିଲା, ସେଇଠୁ କିଛି ଜିନିଷ କିଣିବା ପାଇଁ ଥିଲା, କିନ୍ତୁ ଆମେ କିଛି କିଣିନଥିଲୁ, କାହିଁକିନା ଆସି ଆଇସ୍କ୍ରିମ୍ କିମ୍ବା ଚକୋଲେଟ୍ ତା'ର ସାଙ୍ଗମାନଙ୍କ ପାଇଁ ନେବା ପାଇଁ ଚାହୁଁଥିଲା, କିନ୍ତୁ ଏଇଠି କେବଳ ଗୁପଚୁପ ଚାଟ୍ ଛାଡ଼ିଦେଲେ, ଆଉ ବେଶୀ କିଛି ନଥିଲା, ଆଉ ଟାଇମ୍ ହୋଇଗଲାଣି ବୁଦ୍ଧି ସେଥିପାଇଁ ନଥିଲା କି କ'ଣ, ଆମେ ସେଇଠୁ କିଛି ଆଣିନୁ। ତା'ପରେ ସେଇଠୁ ଦେଖନ୍ତୁ ୱାଟର୍ ଗୁଡ଼ା ମାନେ ପାଣି ଗୁଡ଼ା ସନ୍ଧ୍ୟା ହୋଇଗଲେ ହିଁ ଏଇଟା ବୁଦ୍ଧି ଲଗାନ୍ତି, ଆଉ ବହୁତ ଭଲ ଲାଗେ। ଆଉ ଯଦି ଆସିବେ ହେଲେ ଏ ଟାଇମ୍ଟା ରହିବାକୁ ପଡ଼ିବ, ଏ ଟାଇମ୍ଟା ରହିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ତ ରୁହନ୍ତୁ, ଲକିରେ ଆହୁରି କିଣାକିଣି ସରିନଥିଲା, ତ ସେଇଠୁ ତ ଆଇସ୍କ୍ରିମ୍ ମିଳିଲାନି, ଆମେ ରାସ୍ତାରେ ଗୋଟେ ଆଇସ୍କ୍ରିମ୍ ବାଲାଠୁ ଆଇସ୍କ୍ରିମ୍ ସେ କିଣିଲା ରାସ୍ତାରୁ, ଆଉ ତ ତା'ପରେ ଆମେ ତାକୁ ହଷ୍ଟେଲ ନେଇକି ଛାଡ଼ିଲୁ, ଛାଡ଼ିଲା ପରେ ରିଟର୍ନ କରୁଛୁ। ହଷ୍ଟେଲରେ ମୁଁ ଆଉ ଭିଡ଼ିଓ କରିନି, ରହିଲି, ଜୟ ଜଗନ୍ନାଥ।